ବେଦବାନା ସୃଷ୍ଟି ହେଲାଣି ଉତ୍ପତ୍ତି, ମହିମା ଯାତନା କଲେ ଦେବ ନାରାୟଣ। ଅଲେଖ ବ୍ରହ୍ମାଣ୍ଡ ରୂପ ଦିଶିଲାଣି ଦେଖ ଯେ ସ୍ୱର୍ଣ୍ଣ ପାଦ, ବହିଛନ୍ତି ଲୟ କର ଚିତ ଯେ ବ୍ରହ୍ମପାଦ। ଗୁରୁଦେବ ଅଣାଦି ଅନନ୍ତ ରୂପ ଜାତ ଯେ କଲେ ବେଦ, ବିଚାରଣ କରୁଛନ୍ତି ବ୍ରହ୍ମାଣ୍ଡ ଠାକୁର ଯେ ଶୂନ୍ୟ ଦେବ। ଅଲେଖ ଯେ ବ୍ରହ୍ମ ରୂପେ ତେଜ କଲେ ଶକ୍ତି, ଜ୍ଞାନ ରୂପେ ବୁଝାଇଲେ ମହା ଜ୍ୟୋତି ଯେ କର ନୀତି। କୃପା କର ଦୀନ ବନ୍ଧୁ ଦୟାମୟ ଗୋଟି ଯେ ଶୂନ୍ୟ ସୃଷ୍ଟି, ନିରାକାର ନିବେଦନ ବ୍ରହ୍ମାଣ୍ଡ ମହିମା, ଜାତ କରିଛନ୍ତି ପ୍ରଭୁ ଅଲେଖଙ୍କ ବାନା ଯେ ଶୂନ୍ୟ ସିନା। ଧରିଛନ୍ତି ଚକ୍ରଧର ହରିଙ୍କର ନାଥ ଯେ ଶୂନ୍ୟ ପାଦ, ଲୟ କରି ଚିତେ ମନ ଏ ବିଚାର ଯେ ଶୂନ୍ୟ ପାଦ। ଗୁରୁ ଜ୍ଞାନ ଚିତେ ମନ ଦେଇ ଭଜ କର୍ଣ୍ଣ ଯେ ରୂପରେଖ, ବୁଝାଇଣ ଦିଅ ମାନବ ଜ୍ୟୋତି ପାଦ ଯେ ସ୍ୱର୍ଣ୍ଣ ରୂପ। ଚାହିଣ ଅଲେଖ ବ୍ରହ୍ମ ଜ୍ଞାନ ପାଦ ତୋଷ ଯେ ମନ ଦେବ, ରୂପରେଖ ନାହିଁ କିଛି ଅନ୍ତର୍ଯ୍ୟାମୀ ଭେଦ ଯେ ଆଦିପୁର। ଏ ଜାତ କରିଲେ ଦେବ ଶୁଣ ମହେଶ୍ୱର ଯେ ଗୁରୁ ବାକ୍ୟ, ନିରାକାର ନିବେଦନ ଅଲେଖ ବ୍ରହ୍ମାଣ୍ଡ ଯେ ଧର ରୂପ। ଚକ୍ରଧର ବେଦ ଆଣି ବିଧାନ କରିବ ଯେ ଶୂନ୍ୟ ରୂପ, ଧରିଛନ୍ତି ମାନବ ଜ୍ୟୋତିର୍ପାଦ ଯେ ଶ୍ରୀ ଗୁରୁ ଅଲେଖ। ଅଣାଦି ଅନନ୍ତ ପୁରେ ଜାତ ଯେ ଶ୍ରୀ ଗୁରୁ ପାଦ, ଧ୍ୟାଇ ମନ ଚିତେ ରଖ ନାରାୟଣ ରୂପ ଯେ ଶୂନ୍ୟ ପାଦ। ଚକ୍ରଧର ଧରିଛନ୍ତି ହୃଦୟ ଠାକୁର ଯେ ମନେ ବିଚାର, ଏମନ୍ତ ଦେଇଲେ ନାମ ବ୍ରହ୍ମାଣ୍ଡ ଠାକୁର ଯେ ଉତ୍ପତ୍ତିର ଫଳ। କହୁଛନ୍ତି ରମଣ କରିବ ସୃଷ୍ଟି କାଳ ଯେ ଯମଦେବ, ଅଣାଦି ଅନନ୍ତ ରୂପ ଭାବ ଯେ ଚକ୍ରଧର। ସ୍ୱର୍ଣ୍ଣରୁ ଶବଦ ତେଣୁ ବାରତାଏ ଯୁଗ ଯେ ରୂପ ତେଜ, ଏହି ଭାଗ୍ୟ ଧର୍ମ ରଖିଛନ୍ତି ଦେବ ଯେ ଶୂନ୍ୟ ଶୂନ୍ୟ। ମହାଶୂନ୍ୟ ଦେଖୁଛନ୍ତି ରୂପରେଖ ଜ୍ଞାନ ଯେ ମହାଶୂନ୍ୟ। କେଉଁଠାରେ ତ୍ରିପୁର ଭୁବନ ଯେ ଜାଣି ନାମ, ଏହି ଗୁଣ ଭକ୍ତି ଦିଅ ଦାନ ଯେ କୃଷ୍ଣ ନାମ। ଭଜ ଚିତେ ରଖିଛନ୍ତି ମନ ଯେ ଦିଅ ଦାନ, ସତ୍ୟ ଜ୍ଞାନ ସତ୍ୟ ରୂପେ ସତ୍ୟ ନାରାୟଣ ଯେ ଜ୍ଞାନ ଦାନ। ହରସ ହୋଇଣ କଲେ ମନ ଯେ ଜ୍ଞାନ ଦାନ, ରୂପ ଯୁଗ ଲେଖିଛନ୍ତି ଅବତାର ଯେ ଶୂନ୍ୟ ଶବଦ। ଚିତେ କହିଛନ୍ତି ବ୍ରହ୍ମବେଦ ଯେ ଅନନ୍ତ ବୀର, ଯାହା ବୁଝାଇଲେ ପ୍ରଭୁ ଜଗତର ନାଥ ଯେ ଶୂନ୍ୟ ପାଦ। ବିଚାର କରିଲେ ଗୁରୁ ବ୍ରହ୍ମାଣ୍ଡ ଠାକୁର, ଅଣାକାର ସୃଷ୍ଟି ଅଛି ବିଚାର।
ମନରେ ତାହା ଲୟ କର, ଚିତେ ମଧ୍ୟ ଅଛି ଜ୍ଞାନ, ଧରିଛନ୍ତି ପ୍ରଭୁ ଚକ୍ରଧର ନାମ। ଗୁଣ ଶକ୍ତି ରୂପେ ଭକ୍ତି, ଭକ୍ତି ରୂପେ ଶକ୍ତି, ଦେଇଛନ୍ତି ଦାନ ଗୋଟି ଗୋଟି।